ସନ୍ଦେହ ଅଛି, ଯେଉଁମାନେ ପାଇନାହାନ୍ତି କାଳିଆ, କିନ୍ତୁ ନାଁ ତାଙ୍କର ଅଛି, ଏବେ ସେମାନେ ପାଇବେ ନା ନାହିଁ ଗୋଟେ ଡାଉଟ୍ ଅଛି। ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଅପସନ୍ ଅଛି, କାରଣ ୱେବସାଇଟ୍ରେ ସମ୍ପୂର୍ଣ୍ଣ ପଞ୍ଚାୟତ ତାଲିକା ଆସୁନାହିଁ। କାଳିଆ ଯୋଜନା ଆମ ରାଜ୍ୟରେ ନୁହଁ, ସାରା ଦେଶରେ ଏକ ଜନପ୍ରିୟ ମହତ୍ୱାକାଂକ୍ଷୀ ଯୋଜନା ଭାବରେ ଗ୍ରହଣ ହୋଇସାରିଛି, ଏବଂ ଏହା ଯେହେତୁ ଏକ ଅନ୍ଗୋଇଂ ପ୍ରୋଜେକ୍ଟ ଏବଂ ଏ ଦିଗରେ କାର୍ଯ୍ୟାରମ୍ଭ ସରିଛି, 60 ଦିନ ଭିତରେ ଏତେ ଚାଷୀମାନଙ୍କୁ ଏଥିରେ ସମ୍ପୃକ୍ତ କରିବା ଇଏ କିଛି କମ୍ କଥା ନୁହଁ। ଏବଂ କେବଳ ସମ୍ପୃକ୍ତ ନୁହେଁ, ସେମାନଙ୍କ ପାସ୍ବୁକ୍କୁ ମଧ୍ୟ ଟଙ୍କା ଦିଆସରିଛି, DBT ପ୍ରୋସେସ୍ରେ ଦିଆସରିଛି। ଏବଂ ଯେଉଁମାନେ ବଞ୍ଚିତ ଆଧାରରୁ ହୋଇଛନ୍ତି ବିଭିନ୍ନ କାରଣରୁ, ତା'ର ଟେକ୍ନୋଲୋଜିକାଲ ତ୍ରୁଟି ଦୃଷ୍ଟିରୁ ହେଉ, ଯେଉଁ ଦୃଷ୍ଟିରୁ ହେଉ, ବଞ୍ଚିତ ହୋଇଛନ୍ତି, ଏବଂ କାଳିଆ ଯୋଜନାକୁ ଅତ୍ୟନ୍ତ ବିଜ୍ଞାନସମ୍ମତ ଭାବରେ ତାକୁ ଗ୍ରହଣ କରାଯାଇଛି। ଯଦି କେଉଁଠି ଡବଲିଂ ହୋଇଛି, ଯଦି କିଏ ବଞ୍ଚିତ ହୋଇଛି, ସେ ଦିଗରେ ମଧ୍ୟ ସ୍କୋପ୍ ରଖାଯାଇ 20 ଲକ୍ଷ ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି, ଏବଂ ଆଗାମୀ 31 ମାର୍ଚ୍ଚ 31 ପର୍ଯ୍ୟନ୍ତ ସେ ବ୍ୟବସ୍ଥାକୁ ଜାରି ରହିଛି। କେତେ ଟୋଟାଲ୍ ପାଇବେ, କେତେ ଲାଭ? ଇଏ ସାରା କଥା ଯେତେବେଳେ ଗୋଟେ ଅନ୍ଗୋଇଂ ପ୍ରୋସେସ୍ ଅଛି, ସରକାର କହିଛନ୍ତି ଜଣେ ବି ଯୋଗ୍ୟ ଚାଷୀ ଏଥିରୁ ବଞ୍ଚିତ ହେବ। ସରକାର ତ ଘୋଷଣା କରିଥିଲେ କ୍ୟାବିନେଟ୍ରେ 45 ଲକ୍ଷ। ସାରା କଥାରେ ଏ ପର୍ଯ୍ୟନ୍ତ ଯାହା ପ୍ରୋସେସ୍ରେ ଚାଲିଛି, ଆମେ ଧରନ୍ତୁ 30 ଲକ୍ଷ ଚାଷୀମାନଙ୍କ ପାଇଁ କରିଥିଲେ, ସେଥିରେ କିଛି ଲୋକଙ୍କର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଏକାଉଣ୍ଟକୁ ପଇସା ଯାଇନାହିଁ, ତାହା ମଧ୍ୟ ସରକାର ସମୀକ୍ଷା ଅନୁଧ୍ୟାନ କରି ତାକୁ ସଂଶୋଧନ କରୁଛନ୍ତି। ଏ ସବୁ ଦୃଷ୍ଟିରୁ ଏ ଏକ ପ୍ରଚଳିତ ଯୋଜନା ଭାବରେ ଗ୍ରହଣ ହେବ ଏବଂ ଏ ଦିଗରେ କାର୍ଯ୍ୟ ହେବ। ନିର୍ବାଚନ ବାଟରେ ଆସିବ, କିନ୍ତୁ ଏ ଯୋଜନା ସାରା ଭାରତବର୍ଷରେ ଏଭଳିକି ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାକୁ ବାଟ ଦେଖାଇଛି, ତେଣୁ ଏ ଯୋଜନା ଉପରେ ଲୋକଙ୍କର ଭରସା ଆସିଛି, ଚାଷୀମାନଙ୍କର ଭରସା ଆସିଛି। ଯେଉଁ 1-2% ଚାଷୀ କି କେଉଁଭଳି ଭାବରେ ବଞ୍ଚିତ ହୋଇଥିବ, ସେମାନେ ବଞ୍ଚିତ ହେବେ, ସେ ଦିଗରେ ସରକାର ବିହିତ ପଦକ୍ଷେପ ନେବେ। ସାର୍, ପିଏମ୍ କିଷାନ କେତେ? ସାର୍, ପିଏମ୍ କିଷାନ କହିଦେବେ ସାର୍, ପିଏମ୍ କିଷାନ ଗୋଟେ କୋଶ୍ଚିନ୍ ସାର୍, ପିଏମ୍ କିଷାନ କେତେ ଆପଣ ବର୍ତ୍ତମାନ ସୁଦ୍ଧା ପଠାଇଛନ୍ତି? ପିଏମ୍ କିଷାନର ଯେଉଁ ତାଲିକା ଆମେ ପଠାଇଥିଲୁ, ସେ ବି କେଉଁ କାରଣରୁ ତା ଦେହରୁ 3-4 ଲକ୍ଷ ବଞ୍ଚିତ ହେଲେ, ତା ବି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ସ୍ପଷ୍ଟ ଚିତ୍ର ନାହିଁ। କେନ୍ଦ୍ର ସରକାର ସେକୁ ତାର ସ୍ପଷ୍ଟ ଚିତ୍ର ରଖନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ସହିତ ଏ ସହଯୋଗ ରହିବ। ଏବଂ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପରାମର୍ଶ ରଖିଛୁ, ଯେ ପିଏମ୍ କିଷାନରେ ଭୂମିହୀନ ଚାଷୀମାନଙ୍କ ପାଇଁ ଏବଂ ଯେଉଁମାନେ ଏଥିରୁ ବଞ୍ଚିତ ଏବଂ ଦୁର୍ବଳ ଚାଷୀମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ନିର୍ବାଚନ କମିଶନଙ୍କ ପାଖରେ ସେମାନେ ଫେରା ଦେଉଛନ୍ତି, ଯେଉଁ ସିଇଓଙ୍କ ପାଖରେ, ଯେ ଆପଣ ଯେଉଁ ତାଲିକା ଯେହେତୁ ସ୍ୱଚ୍ଛତା ନାହିଁ, ତେଣୁ ଘୋଷଣା ପରେ ବ୍ୟାକ୍ଡୋର୍ରେ ଆପଣ ଚାଷୀଙ୍କୁ ଦେବା ପାଇଁ ଯୋଜନା କରିଛନ୍ତି। ବ୍ୟାକ୍ଡୋର୍ ପାଖର ନିର୍ଦ୍ଦିଷ୍ଟ ପ୍ରମାଣ ରହିବା ଦରକାର, ଏଭଳି ରାଜନୈତିକ ଶବ୍ଦ ପ୍ରୟୋଗ କରିକି ଲୋକଙ୍କୁ ବିଭ୍ରାନ୍ତି କରିବା ଉଚିତ ନୁହେଁ, ଚାଷୀମାନଙ୍କୁ ବିଶେଷ ଭାବରେ ବିଭ୍ରାନ୍ତ କରିବା ଉଚିତ ନୁହେଁ। ଯଦି ଚାଷୀମାନଙ୍କ ପ୍ରତି ଦରଦ ଥିବ, ଚାଷୀଙ୍କୁ ବିଭ୍ରାନ୍ତ ନ କର। ଶେଷରେ ଖାଲି କେତେ ଚାଷୀ ପିଏମ୍ କିଷାନ ପାଇବେ ରାଜ୍ୟର, କେତେ ତାଲିକା? ସାରା କଥା ଆପଣ ଜାଣିଲେ, ପିଏମ୍ କିଷାନରେ ଯେଉଁ ତାଲିକା ଦେଇଛୁ, ସେ ତାଲିକାର ସ୍ପଷ୍ଟୀକରଣ, ଯେଉଁମାନଙ୍କୁ କାଟିଲେ କ'ଣ ପାଇଁ କାଟିଛନ୍ତି ତାର ସ୍ପଷ୍ଟୀକରଣ ଆଣିବା ଦରକାର।